ଯାହା କୁହନ୍ତୁ ନିତ୍ୟକର୍ମ ସାରି ସକାଳୁ ନ୍ୟୁଜ୍ ପେପର ପଢ଼ିବାର ମଜା କିଛି ଅଲଗା। ଆରେ ଫଳ ରେଟ୍ ହୁ ହୁ ହୋଇ ବଢ଼ୁଛି। ବାପରେ ଏତେ ରେଟ୍ ସବୁ ବଢ଼ିଗଲାଣି, କ'ଣ ଆଜିକାଲି ନ୍ୟୁଜ୍ ପେପର ପଢ଼ିବେ ତ ଖାଲି ଏଇଆ ଆଉ। ଭୋକରେ ପେଟ ଆଉଟ ପାଉଟ ହେଲାଣି। ହଇଓ କିଛି ବନେଇଲଣି ନା ନାହିଁ? ଜୋରରେ ମୋତେ ଭୋକ ଲାଗିଲାଣି, କିଛି ବନାଅ। ଆରେ ହଁ ହଁ ମୁଁ ବନଉଛି। ବହୁତ ଟେଷ୍ଟି ଖାଇବା ଆଜି ବନେଇଛି। ଛୋଟକୁ ବି ଡାକିଦିଅ, ସମସ୍ତେ ମିଳିମିଶିକି ଖାଇବା। କେତେ ସୁନ୍ଦର ଉପମା ଆଜି ମୁଁ ବନେଇବି, ସମସ୍ତେ ମିଶିକରି ଖାଇବା। ଛୋଟୁର ବି ବହୁତ ପସନ୍ଦ, ସେ ଆମ ସହିତ ମିଶିକରି ଖାଇବ। ହେଲା, ତାକୁ ଡାକିଦିଅ ତ ଜଲ୍ଦି। ଖାଇଦେ ବାବା, ମାମା କେତେ ଟେଷ୍ଟି ଖାଇବା ବନେଇଛନ୍ତି। ସତରେ ମିଳିମିଶି ଖାଇବାର ମଜା ହିଁ କିଛି ଅଲଗା, ନା କ'ଣ କହୁଛ? ଆଉ ନୁହେଁ ତ କ'ଣ, ଆଜିକାଲି ଦୁନିଆରେ ଲୋକମାନେ ସବୁ ପିଲାଙ୍କୁ ମୋବାଇଲ ଦେଇକି ଖୁଆଇ ଦେଉଛନ୍ତି। ନା, ସେ ଭୁଲ କରନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ପିଲାଙ୍କ ସହିତ ମିଳିମିଶି ଖାଆନ୍ତୁ, ଦେଖିବା ସେମାନେ ଖୁସିରେ ଖାଇନେବେ। ଯାହା କୁହନ୍ତୁ ନିତ୍ୟକର୍ମ ସାରି ସକାଳୁ ନ୍ୟୁଜ୍ ପେପର ପଢ଼ିବାର ମଜା କିଛି ଅଲଗା। ଆରେ ଫଳ ରେଟ୍ ହୁ ହୁ ହୋଇ ବଢ଼ୁଛି। ବାପରେ ଏତେ ରେଟ୍ ସବୁ ବଢ଼ିଗଲାଣି, କ'ଣ ଆଜିକାଲି ନ୍ୟୁଜ୍ ପେପର ପଢ଼ିବେ ତ ଖାଲି ଏଇଆ ଆଉ। ଭୋକରେ ପେଟ ଆଉଟ ପାଉଟ ହେଲାଣି। ହଇଓ କିଛି ବନେଇଲଣି ନା ନାହିଁ? ଜୋରରେ ମୋତେ ଭୋକ ଲାଗିଲାଣି, କିଛି ବନାଅ। ଆରେ ହଁ ହଁ ମୁଁ ବନଉଛି। ବହୁତ ଟେଷ୍ଟି ଖାଇବା ଆଜି ବନେଇଛି। ଛୋଟକୁ ବି ଡାକିଦିଅ, ସମସ୍ତେ ମିଳିମିଶିକି ଖାଇବା। କେତେ ସୁନ୍ଦର ଉପମା ଆଜି ମୁଁ ବନେଇବି, ସମସ୍ତେ ମିଶିକରି ଖାଇବା। ଛୋଟୁର ବି ବହୁତ ପସନ୍ଦ, ସେ ଆମ ସହିତ ମିଶିକରି ଖାଇବ। ହେଲା, ତାକୁ ଡାକିଦିଅ ତ ଜଲ୍ଦି। ଖାଇଦେ ବାବା, ମାମା କେତେ ଟେଷ୍ଟି ଖାଇବା ବନେଇଛନ୍ତି। ସତରେ ମିଳିମିଶି ଖାଇବାର ମଜା ହିଁ କିଛି ଅଲଗା, ନା କ'ଣ କହୁଛ? ଆଉ ନୁହେଁ ତ କ'ଣ, ଆଜିକାଲି ଦୁନିଆରେ ଲୋକମାନେ ସବୁ ପିଲାଙ୍କୁ ମୋବାଇଲ ଦେଇକି ଖୁଆଇ ଦେଉଛନ୍ତି। ନା, ସେ ଭୁଲ କରନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ପିଲାଙ୍କ ସହିତ ମିଳିମିଶି ଖାଆନ୍ତୁ, ଦେଖିବା ସେମାନେ ଖୁସିରେ ଖାଇନେବେ।